ସୋସିଆଲ ମିଡିଆ ବର୍ତ୍ତମାନ ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଡିଜିଟାଲ ମୋବାଇଲ ଫୋନର ଆବଶ୍ୟକ ପ୍ରାୟ ସମସ୍ତଙ୍କର ହୋଇଯାଇଛି। ଏହି ମୋବାଇଲରେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ସବୁ କମ୍ ବୟସରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବିମୋହିତ କରିଛି। ସୋସିଆଲ ମିଡିଆ ବ୍ୟବହାର କିଛି ଭଲ ସୂଚନା, କିଛି ଲୋକଙ୍କ ସହିତ କିଛି ଆମୋଦ ପ୍ରମୋଦ କରାଯାଏ, କିନ୍ତୁ ଏହାକୁ ଦୁର୍ବ୍ୟବହାର କରି ଅନେକ ସମୟରେ କିଛି ପିଲା ବ୍ୟକ୍ତି ଜୀବନ ହାରିଛନ୍ତି। ଆପଣମାନେ ଅନେକ ଖବର ଦେଖିଥିବେ ଟିକ୍ଟକ୍ କରୁଥିବା ସମୟରେ ହଠାତ୍ କିପରି ମୃତ୍ୟୁ ମୁଖରେ ପଡ଼ିଯାଉଛନ୍ତି। ସେମାନେ ସେହି ସମୟରେ ଜାଣିପାରୁନାହାନ୍ତି ମୃତ୍ୟୁ ତାଙ୍କ ନିକଟରେ। ଏଭଳି ଅନେକ ପରିବାର ହରାଇଛି ମୂଲ୍ୟବାନ ଜୀବନ। କିପରି ଭାବେ ସୋସିଆଲ ମିଡିଆ ଦୁର୍ବ୍ୟବହାରରେ ଛୋଟ ବେଳୁ ପିଲାଟି ତାର ଭବିଷ୍ୟତ ନଷ୍ଟ କରୁଛି, ତା ଉପରେ କାକଟପୁର କେବିଏମ୍ ବିଦ୍ୟାଳୟର କୁନି କୁନି ଶିଶୁମାନେ ମଞ୍ଚ ଉପରେ ଏକ ନାଟକ ପରିବେଷଣ କରି ଲୋକଙ୍କୁ ସଚେତନ କରାଇଛନ୍ତି। ପିଲାଟି ଆଜି ଘରେ କିଛି ଶିଖିବାକୁ ପ୍ରୟାସ କରୁଛି, ବାପା ଅଫିସ କାର୍ଯ୍ୟରେ ପୁରା ବ୍ୟସ୍ତ। ଯେତେବେଳେ ମାଆକୁ କହୁଛି ମୋତେ ପାଠ ପଢ଼ାଇ ଦିଅ, ସେତେବେଳେ ମାଆଟି ସୋସିଆଲ ମିଡିଆରେ ପୁରା ବ୍ୟସ୍ତ ରହୁଛି, ଆଉ ଯାହାର ସିଧା ପ୍ରଭାବ ପଡ଼ୁଛି ପିଲାଙ୍କ ଉପରେ, ଆଉ ସେ ବି ସୋସିଆଲ ମିଡିଆ କବ୍ଜାରେ ବାନ୍ଧି ହୋଇଯାଉଛି, ଆଉ ଧୀରେ ଧୀରେ ତାର ମାନସିକ ଶକ୍ତି ନଷ୍ଟ ହୋଇଯାଉଛି। ଏହାକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଅନେକ ବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ବିଭିନ୍ନ ପ୍ରକାର ନାଟ୍ୟ ପରିବେଷଣ ହୁଏ, କିନ୍ତୁ କାକଟପୁର ଅଞ୍ଚଳରେ ପ୍ରଥମ କରି ଦେଖିବାକୁ ମିଳିଥିଲା କେବିଏମ୍ ବିଦ୍ୟାଳୟ ମଞ୍ଚରେ ଏଭଳି ଏକ ନାଟକ, ଯାହା କେବଳ ଦର୍ଶକ ନୁହନ୍ତି ସମ୍ପୂର୍ଣ୍ଣ ସମାଜ ପାଇଁ ଏକ ଶିକ୍ଷଣୀୟ ବାର୍ତ୍ତା। ପିଲାମାନେ ପରଫରମାନ୍ସ ଦେଲେ ଯେମିତି ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରହି ନିଜ ପରିବାର ସହିତ ଟାଇମ୍ ବିତେଇବାରେ, ଯେଉଁଟାକି ପିଲାମାନେ ବର୍ତ୍ତମାନ ବହୁତ କମ୍ ଅଛି ଦେଖିବାକୁ ମିଳୁଛି, ପିଲାମାନେ ସୋସିଆଲ ମିଡ଼ିଆ ସହିତ ବହୁତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେଉଁ ଆଜି ଗୋଟେ ବାର୍ତ୍ତା ଦିଆଗଲା ଯେ ପିଲାମାନଙ୍କୁ ଯେ ତୁମେମାନେ ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରହି ନିଜ ଫ୍ୟାମିଲି ସହିତ ବହୁତ ସମୟ ସ୍ପେଣ୍ଡ କର, ଏଇଟା ବହୁତ ଉଚ୍ଚକୋଟିର ଥିଲା ଆମର ମେସେଜ୍ ଥିଲା, ପରଫରମାନ୍ସ ଥିଲା, ଯେଉଁଟାକି ପିଲାମାନଙ୍କୁ ଭବିଷ୍ୟତରେ ଏଇଟା ସାହାଯ୍ୟ କରିବ। ଦେଖନ୍ତୁ ଯେହେତୁ ଆଜିକାଲି ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆ ୟୁଜ୍ କରିକି କେତେ ସାରା ମାନେ ପିଲାଙ୍କ ମାଇଣ୍ଡ ଡାଇଭର୍ଟ ହେଉଛି, ପିଲାମାନେ ପାଠପଢ଼ାରୁ ଅଲଗା ଜିନିଷରୁ ଫ୍ୟାମିଲି ଠାରୁ ଦୂରେଇକି କେତେ ସାରା ଭୁଲ କାମ କରୁଛନ୍ତି, ତ ସେଇ ଉପରେ ଆମେ ଚିନ୍ତା କରିକି ପିଲାମାନଙ୍କୁ ଗୋଟେ ସୋସିଆଲ ମିଡ଼ିଆ ଠାରୁ କେମିତି ଆମେ ଦୂରେଇକି ରହିବା, କ'ଣ ମାନେ ସୋସିଆଲ ମିଡ଼ିଆରେ ୟୁଜ୍ କରିକି ଆମେ କ'ଣ କ୍ଷତି ପାଉଛୁ, ଏଗୁଡ଼ା ସବୁ ଜାଣିବା ପାଇଁକା ଆମେ ପ୍ରୋଗ୍ରାମ୍ଟା ମଧ୍ୟ। କେତେ ଦିନ ଲାଗିଥିଲା ଟ୍ରେନ୍ କରିବା ପାଇଁ? ଟ୍ରେନ୍ କରିବା ପାଇଁ ତ ସମୟ ଲାଗିଥିଲା, ପାଖାପାଖି ଗୋଟେ ମାସ ସମୟ ଲାଗିଲା ଛୁଆଙ୍କୁ ବୁଝାଇବା ପାଇଁ, ଯେହେତୁ ଛୋଟ ଛୁଆ ତାଙ୍କ ମାଇଣ୍ଡରେ ଏସବୁ ଜିନିଷ ରଖିବା ପାଇଁକା ତାଙ୍କୁ ବୁଝାଇବା ପାଇଁ ତ ସମୟ ଲାଗିଥିଲା। କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।